ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜି ବାବାଙ୍କର ପ୍ରିୟବାର ଗୁରୁବାର। ଆଜି ଗୁରୁବାର ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଆଜି ବାବା କହୁଛନ୍ତି, ତୁ ଜମାରୁ ବି ଚିନ୍ତା କରନି। ତୁ କ'ଣ କେମିତି, ତୋ ଚରିତ୍ର କ'ଣ, ତୋ ସ୍ୱଭାବ କ'ଣ, ଏସବୁ ପ୍ରମାଣ ଦେବା ଲାଗି ମୁଁ ଅଛି ନା। ମୁଁ ସାଇ ତୋ ପାଖକୁ ବହୁତ ଜଲ୍ଦି ଆସୁଛି। ମୁଁ ତୋତେ ସବୁ ପ୍ରମାଣ ଦେବି, ଚିନ୍ତା କରନି। ଯେଉଁମାନେ ବିନା କାରଣରେ ତୋ ଉପରେ ମିଛ ଅପରାଧ, ମିଛ ଆରୋପ ଲଗାଉଛନ୍ତି, ଦୁନିଆ କଥା ତୋତେ ଖରାପ କରି କହୁଛନ୍ତି, ଏମିତିକି ତୁ ଅଲକ୍ଷ୍ମୀ ବୋଲି କହିବାକୁ ବି ତୋତେ ପଛଉନାହାନ୍ତି, ଏମିତି ଲୋକଙ୍କୁ ଜବାବ ଦେବା ପାଇଁ ମୁଁ ଅଛି ତୋ ସାଇ। ଏମିତି ଜବାବ ମୁଁ ସେମାନଙ୍କୁ ଦେବି, ଦ୍ୱିତୀୟ ଥର ତୋ ଜୀବନରେ ତୋତେ କେବେ ବି ଆଙ୍ଗୁଳି ଉଠେଇକି କଥାବାର୍ତ୍ତା କରିବାକୁ ସାହସ ବି କରିବେନି। ତୁ କିନ୍ତୁ ଗୋଟେ କଥା ମୋର ମନେ ରଖିବୁ, ତୁ ଆଜି ଯେମିତି ଅଛୁ ସବୁଦିନ ସେମିତି ଭଲ ହେଇକି ରହିବୁ। ତୁ କେବେ ବି ଭୁଲ ରାସ୍ତାରେ ଯିବୁନି। ତୁ ଯେମିତି ଅଛୁ ଖୁସିରେ ଅଛୁ। ତତେ ଯଦି କିଏ ଆଉ ଟିକେ ଭଲରେ ରହିବୁ ବୋଲିକି ଖରାପ ରାସ୍ତାରେ ନିଏ, ତୁ ଜମାରୁ ବି ସେ ରାସ୍ତାରେ ଯିବୁନି। ଆଗକୁ ତୋ ଜୀବନରେ କ'ଣ ସବୁ ଘଟିବ, ତୁ କେମିତି ରହିବୁ, ସେ କଥା ସବୁ ମୁଁ ଚିନ୍ତା କରୁଛି। ମୁଁ ଆସିଛି ନା ତୋ ପାଖକୁ। ମୁଁ ଜାଣିଛି ତୁ ତୋ ପରିବାର ପାଇଁ ବହୁତ ଚିନ୍ତା କରିଛୁ, କାହାକୁ କେବେ କିଛି ବି କହିନୁ। ଆଜି ଯଦି ତୋ ପରିବାର ଲୋକ ଗୋଟେ ଘରେ ଏକାଠି ହେଇକି ଅଛନ୍ତି, ସେ ତୋ ପାଇଁ। କାହିଁକି ନା ବହୁତ କଠିନ ପରିସ୍ଥିତିର ସାମ୍ନା ତୁ କରିଛୁ, ବହୁତ କଷ୍ଟ ସହିକି ନିଜ ପରିବାରକୁ ରଖିଛୁ। ହେଲେ ବି ମିଛ କଥା କହି ବହୁତ ଛୋଟ କରି ତୋତେ ଇଆଡ଼ୁ ସିଆଡ଼ୁ 24 ଘଣ୍ଟା କହୁଛନ୍ତି। ଏମିତିରେ ତୁ ବହୁତ ବ୍ୟସ୍ତ ହେଇପଡ଼ୁଛୁ। ସବୁବେଳେ ନେଗେଟିଭ୍ ଚିନ୍ତାଧାରା ତୋ ମାଇଣ୍ଡରେ ପଶୁଛି, ବୁଝିପାରୁଛି। ସବୁବେଳେ ତୁ ଚାହୁଁଛୁ, ବାବା କିଛି ଗୋଟେ କର, ସବୁକିଛି ଯେମିତି ଠିକ୍ ହେଇଯାଉ। ସେମିତି ମଣିଷଙ୍କ ସହିତ ରହିବାକୁ ବି ତୋର ଆଉ ଇଚ୍ଛା ନାହିଁ। ସବୁ ଜାଣିଛି ମୁଁ, ଚିନ୍ତା କରନି। ହଁ, ତୁ ଏଇଟା ବି ଭାବୁଛୁ, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଏତେ ଲୋକଙ୍କୁ ହଇରାଣ କରୁଛନ୍ତି, ସେ ଏତେ ଖୁସିରେ କେମିତି ରହୁଛନ୍ତି? ତୋ ମନରେ ଏ ପ୍ରଶ୍ନ ବି ଚାଲିଛି। ତୁ ସେମିତି ଜମାରୁ ବି ଭାବନା। ଯେଉଁମାନେ ଅନ୍ୟାୟ କରୁଛନ୍ତି ସେ କେବେ ବି ଶାନ୍ତିରେ ନାହାନ୍ତି, ପ୍ରତି ମୁହୂର୍ତ୍ତରେ ଜଳୁଛନ୍ତି। ତୁ ତ ଖୁସିରେ।